ଲାଉ ଚକୁଳି ପିଠା ସହିତ ଆମେ ବାଦାମ ଚଟଣି, ଅମୃତଭଣ୍ଡା ସନ୍ତୁଳା ସହିତ ଆମେ ଖାଇପାରିବା। ଚାଲନ୍ତୁ ଦେଖିବା ଲାଉ ଚିତଉ ପିଠା କେମିତି କରାଯାଏ। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଧୋଇ ବତୁରେଇ ନେବା। ଚାଉଳଟି 4-5 ଘଣ୍ଟା ବତୁରି ଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ଦେଖି ମୁଁ ଏଠି ନାଉ ଫାଳେ ରଖିଛି। ଲାଉ ମଞ୍ଜିଟି ସଫ୍ଟ ଅଛି, ଆମେ ମଞ୍ଜି ସହିତ ବି ବାଟି ନେବା ଆଉ ନଡ଼ିଆ ଫାଳେ ମଧ୍ୟ ବାଟି ନେବା। ମୁଁ ଏଠି ଚାଉଳ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ବାଟି ରଖିଥିବା ଲାଉ ସହିତ ମୁଁ ଏମିତି ଗୋଳେଇ ନେଉଛି। ଭଲ ଭାବରେ ପ୍ଲେନ୍ କରି ବାଟିବେ। ମୋର ଏଠି ଦରଦର ଖଣ୍ଡ ଅଛି, ମୁଁ ଆକୁ ବାହାର କରିନେବି। ଆଉ କିଛି ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେବା। ଚାଲନ୍ତୁ ଆମେ ପ୍ରଥମେ ଚଟଣି ବନେଇ ନେବା। ମୁଁ ଏଠାରେ ବୁଟ ଡାଲି, ନଡ଼ିଆ କୋରା, ବାଦାମ, ଅଦା ଖଣ୍ଡେ ରଖିଛି ଆଉ କଞ୍ଚା ଲଙ୍କା ରଖିଛି। ପ୍ରଥମେ ବୁଟ ଡାଲିକି ଭଲ ଭାବରେ ଭାଜି ନେବା। ବୁଟ ଡାଲିଟି ଭାଜି ହେଲା ପରେ ଆମେ ସେଥିରେ ବାଦାମ ମଞ୍ଜିକି ମଧ୍ୟ ଭାଜି ନେବା। ବାଦାମ ମଞ୍ଜିଟି ଭଲ ଭାବରେ ଭାଜି ହେଇଗଲା ପରେ ଆମେ ତାକୁ ବାହାରକୁ କାଢ଼ି ନେବା। ଆମର ଏଠାରେ ବୁଟ ଡାଲି ବାଦାମକୁ ଭଲ ଭାବରେ ଭାଜି ହେଇ ଆସିଲାଣି, ତାକୁ ବାହାରକୁ କାଢ଼ି ନେବା। କିଛି ସମୟ ପରେ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ନଡ଼ିଆ କୋରା ବାଦାମକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ଏଠାରେ ଛୁଙ୍କ ଦେବା। ପ୍ରଥମେ କିଛି ଶୁଖିଲା ଲଙ୍କା, ସୋରିଷ ଦେବା, ସୋରିଷ ଜିରା, ସୋରିଷ ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ମଧ୍ୟ ଛୁଙ୍କ ଦେବା। ଆମେ ଏଠି ଛୁଙ୍କ ଦେଇ ସାରିଲା ପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଉ କିଛି ଲୁଣ ମଧ୍ୟ ଦେଇପାରିବା। ଆପଣ ଚାହିଁଲେ ପାଣିଆ କରିପାରିବେ, ନହେଲେ ନାହିଁ ଏମିତି ବହଳିଆ ମଧ୍ୟ କରିପାରିବେ। ତାୱାଟି ଆମର ଗରମ ହେଇ ଆସିଲାଣି। ଆମେ ସେଥିରେ ବ୍ରସ୍ ସାହାଯ୍ୟରେ ତେଲ ଲଗାଇ ନେବା। ତେଲ ଲଗାଇ ନେଇ ସେଥିରେ ଆମେ କିଛି ପାଣି ମଧ୍ୟ ପକାଇକିରି ଖରିକାରେ ଏମିତି ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରିନେଲା ପରେ ବାଟି ରଖିଥିବା ବ୍ୟାଟରକୁ ଆମେ ଭଲ ଭାବରେ ଦେଇ ଗୋଲ କରି ନେବା। ଗୋଲ କରି ନେଇକିରି ଘୋଡ଼େଇ ନେବା। ଘୋଡ଼େଇ ନେଇ ସାରିଲା ପରେ କିଛି ସମୟ ହେଲା ପରେ ତାକୁ ଆମେ ଓଲଟେଇ ଦେବା ପରପଟ ସାଇଡ଼୍।